नमस्कार बंधुगण आपणकर खबर कौन जानी भले थी आम भी बहुत भले अच्छु आज वीडियो कौन अच्छी फाइनाली कार्तिक मास शेष नॉनवेज स्टार्ट आउर फेवरेट मटन मोर फेवरेट चिंगुड़ी आज अच्छी सॉरी लास्ट वीडियोटी आम आनी पार नथिलु कि प्रोब्लेम सकाशे वीडियोटी अपलोड हो पारानी गोटे दिन तो से क्षमा करदे। तो चलते स्टार्ट करवा एत दिन पर फाइनाली आज आईस टे किया हम आउ लेट नक स्टार्ट करदेव देखिए तापर कौन कौन हो कौन ना पनिशमेंट किए जीति किए हारुँ तार प्रिय मोर प्रिय देखिए स्टार्ट करवा वन वन टू थ्री स्टार्ट। चुंगुड़ी चुप्पा छड़े मोर टाइम पड़ी तो पलो खाए बट अधिक एंजॉय कर खाना लेती होनी
ଏତେ ଦିନ ହେବ ଖାଇବା ନଥିଲା ନା ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ମୋ ଫେଭରେଟ୍। ତାର ମଟନ୍ ହେଉଛି ଫେଭରେଟ୍, କିନ୍ତୁ ମୁଁ ଏତେ ନନଭେଜ୍ ଲଭର୍ ନୁହଁ। ମୋର ଆଉ କେତେ ବଳିଲାଣି। ଛାଡ଼ନ୍ତୁ, ହାରିଲି ତ ହାରିଲି, ପନିସମେଣ୍ଟ ତ ନେବି। କିନ୍ତୁ ଏଗୁଡ଼ା ପୁରା ଆସ୍ତେ ସୁସ୍ତେ ଖାଇ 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 ଶାନ୍ତିରେ ଏତେ ଦିନ ପରେ ନନଭେଜ୍ ଖାଉଛି, ତ ଆସ୍ତେ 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 ଏନ୍ଜୟ କରି କରି ଖାଇବି। ଆଉ ନେକ୍ସଟ ଟାଇମ୍ ଜିତିବି ବେଷ୍ଟ ଟାଇମ୍। ମୁଁ ଥରେ ଜିତି ଯାଉଛି, ମୋର ଅଧିକ ହେଇଯାଉଛି। ଛାଡ଼ନ୍ତୁ, ଏଗୁଡ଼ା ସବୁ କ୍ଲିନ୍ କରିକି ଆମେ ଆସୁଛୁ। ପନିସମେଣ୍ଟ ଦେବିନୁ, ପନିସମେଣ୍ଟ ନେବି। ଆସୁଛୁ। ପନିସମେଣ୍ଟ ଟାଇମ୍ରେ ତେଜପତ୍ର ଆଉ ଗୋଟେ ସବୁବେଳେ ଟ୍ୱିଷ୍ଟ ଧରିକି ଆସିଥାଏ। କ'ଣ ଦେଖିବୁ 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 ଶୁଖିଲା ଲଙ୍କା। ମତେ ସୋରିଷ କ'ଣ କରିବାକୁ ଦେଇଥିଲି। ମୁଁ ଏଗୁଡ଼ା ପେଷ୍ଟ ବନେଇବି ନା କ'ଣ? ହଁ, ତେଜପତ୍ର, ଶୁଖିଲା ଲଙ୍କା ପାଟିରେ ପୁରିବୁ, ତାକୁ ଚୋବେଇକି ଢୋକିବୁ। ତେଜପତ୍ର ଦେହ ପାଇଁ ବହୁତ ଭଲ। ସବୁ ଯାକ ନାଇଁ ଛୋଟ ଛୋଟ ଗୁଡ଼ା ଖାଆନା, ମୁଁ ଏତେ ଦେବି ନାହିଁ। ଏଇଟା ଏ ବଡ଼ ଛୋଟ ଭିତରେ ଯୋଉଟା ଖାଇପାରିବ ଆଉ। ଦେଇ ଯୋଉଟା ଦେଉଛି ଦେଇଛି। ତୋତେ କ'ଣ ସେଡ଼ିଟି ଖାଇବାକୁ କହିଲି? ତୁ ତ ମୋତେ କହିନି ତୋଳିଟି ଖାଇଛି। ତେଜପତ୍ର ପୁରା କହିଲି ତତେ। ତେଜପତ୍ର, କଞ୍ଚା ଲଙ୍କା। କିଛି ଟେଷ୍ଟ ନ ଲାଗେ, କିଛି ଟେଷ୍ଟ ନ ଲାଗେ, ବଢ଼ିଆ ଲାଗେ। ମୁଁ ଆଜି କ'ଣ ପାଇଁ ହାରିଲି ମୁଁ ବୁଝିପାରୁନି। କ'ଣ ପାଇଁ ହାରିଲି ମୁଁ ଜାଣିନି। ମଟନ୍ ଗୁଡ଼ା ଖାପ କରି ଖାଇଦେଲା। ମୁଁ ଭାବିଲି ମଟନ୍ ତ ଚୋବେଇବାକୁ ଟିକେ ଟାଇମ୍ ଲାଗିବ। ମୁଁ ବି ତ ସେଇ ଭାବିଥିଲି, ମୁଁ ମଟନ୍ ଏମିତି ଛିଡ଼େଇ ଛାଡ଼େଇ ଖାଇଲା ତ ଚୁଙ୍ଗୁଡ଼ି ସରିଯାଇଥିବ। ହଁ, ଚୁଙ୍ଗୁଡ଼ି ସବୁ ଖାଇଛି। କ'ଣ ହଉନି? ଆରେ ଏଇଟା ବି ପୁରା ଏକା ସାଙ୍ଗରେ ଦେଇଥିଲି। ସେଇଟା ପୁରେଇବୁ, ଏଇଟା ପୁରେଇବୁ, ଚୋବେଇବୁ। ମତେ କହୁଛି ତେଜପତ୍ର ଖାଆନ୍ତି। এইটা চোবেই দিলে তাই ତା ସହିତ ଚୋବେଇ ହେଇଯିବ। ଜଲ୍ଦି ଚିରୁନି। ଶୁଖିଲା ଲଙ୍କା ବହୁତ କାଟି ପକେଇଲାଣି। ପନିସମେଣ୍ଟ ହାରୁଛୁ, ପୋଡୁଛି। ଖାଇବୁ ରସ ପିଉନି ତ। ଦିଟା ଗୋଟେ ଚିନି ଆଣିକି ଦେଲୁ। ହାଲତ ତ ମୋର ପୁରା ଖରାପ। ମୁଁ କଥାର ଅବସ୍ଥାରେ ବି ନାହିଁ, ପାଟି ପୋଡ଼ୁଛି ଏତେ ଜୋରେ। ଛାଡ଼ନ୍ତୁ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ଦେନ୍ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଦେଖା ହେବ ମୋର ଆଗାମୀ ଭିଡ଼ିଓରେ। ସେଥିପାଇଁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଆପଣମାନଙ୍କ ପରିବାର ଲୋକ ବହୁତ ଭଲରେ ରୁହନ୍ତୁ, ଆମେ ବି ବହୁତ ଭଲରେ ଅଛୁ। ରହିଲୁ। ଜୟ ଜଗନ୍ନାଥ।